ମାରିବାଟା ଦେଖିଲେ କି ନେଇକି କଣ ବୁଝା ମୁଁ ଜାଣିପାରୁନି କେମିତି କ'ଣ ହେଉଛି, ମୁଁ ତ ଖାଲି ଦେଖିକି ହେଇଯାଉଛି, କେମିତି କ'ଣ ଜାଣିପାରୁନି। ଏଡ଼ାରେ କାଖୁ ରସଟା ପଡ଼ିଛି ନା, ହେଲା ପରେ ମୋଟା ହେଲା ପରେ ଉଲିଲା ପରେ ଶୁଖିଯିବ। ସାର୍ ଏଇଟା ଏଇଟା ଉଲା ହେଇଥିଲା ବୋଧେ, ଏଇଟା ଉଲା ହେଇଥିଲା ଶୁଖି ଯାଇଛି। ହେଲୋ, ଫାଇନାଲି ମିଶନ ଆଖୁ ରସ ପିଆ ହେଇଗଲା। ଆରେ ସେ ଡାଏଟର ଡାଏଟର ଅଛନ୍ତି, ଏତେ କ'ଣ ନେଇକି ଯାଉଛନ୍ତି ଫ୍ରି ପାଇଲେ ବୋଲି।